ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆପଣଙ୍କର ଚିନ୍ତାଧାରା କ'ଣ? ହୁଏତ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ପସନ୍ଦ କରନ୍ତି ବା କରନ୍ତି ନାହିଁ, କିମ୍ବା ଆପଣ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ହୋଇ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଭଲ ଭାବରେ ଜାଣିନାହାନ୍ତି। ସେ ଯାହା ବି ହେଉ, ଆପଣ ଯେତେବେଳେ ଏହି ଭିଡ଼ିଓକୁ ପ୍ଲେ କରିଛନ୍ତି, ତେବେ ସୁନିଶ୍ଚିତ ହୁଅନ୍ତୁ ଯେ ଆଜି ଆପଣ ଏକ ଅଦ୍ଭୁତ ନୂତନ ଜ୍ଞାନ ଏବଂ ନୂତନ ଆଲୋକ ଏବଂ ନୂତନ ଖୁସିକୁ ନିଜ ଜୀବନରେ ଅନୁଭବ କରିବେ। ତେବେ ଏହି ଭିଡ଼ିଓରେ ପ୍ରଭୁ ଯୀଶୁଙ୍କ ଜନ୍ମାବଳୀ ଠାରୁ ଆରମ୍ଭ କରି ତାଙ୍କ ଜୀବନଶୈଳୀ, ତାଙ୍କ ଶିକ୍ଷା, ତାଙ୍କ ଆଲୌକିକ ଶକ୍ତି ଏବଂ ତାଙ୍କ କୃଷୀୟ ଯନ୍ତ୍ରଣା, ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତର ସମସ୍ତ ବିଷୟଗୁଡ଼ିକ ଗୋଟିଏ ପରେ ଗୋଟିଏକୁ ଆଲୋଚନା କରିବା, ଯାହାକି ଆପଣଙ୍କୁ ବୁଝିବାରେ ସହଜ ହୋଇପାରିବ। ଚାଲନ୍ତୁ ପ୍ରଥମେ ଆମେ ଯୀଶୁଖ୍ରୀଷ୍ଟଙ୍କ ଅଲୌକିକ ଭାବେ ଜନ୍ମଗ୍ରହଣ କରିବାର ରହସ୍ୟ କ'ଣ ଥିଲା ତାକୁ ବୁଝିବା ଏବଂ ତୁଳନା କରିବା ଯେ ଆପଣ ସେହି ବିଷୟରେ କ'ଣ ବିଚାରଧାରା ରଖନ୍ତି। ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭଳି ଆଜି ପର୍ଯ୍ୟନ୍ତ କେହି ବି ଜନ୍ମଗ୍ରହଣ କରିନାହାନ୍ତି, କାରଣ ପ୍ରଭୁ ଯୀଶୁଙ୍କୁ ମାତା ମରିୟମଙ୍କ ସନ୍ତାନ ବୋଲି କୁହାଯାଏ, ଯୋସେଫଙ୍କର ସନ୍ତାନ ବୋଲି ନୁହେଁ। କିନ୍ତୁ ଯେତେବେଳେ ଆମେ ଦେଖୁ କି ଇସମାଏଲ ଅବ୍ରାହମଙ୍କ ସନ୍ତାନ ଥିଲେ, ବାପ୍ତିଜକ ଜହନଙ୍କୁ ଜିଖରିୟଙ୍କ ପୁତ୍ର ବୋଲି କୁହାଯାଏ ଏବଂ ମହମ୍ମଦଙ୍କୁ ଅବଦୁଲ୍ଲାହଙ୍କ ପୁତ୍ର ବୋଲି କୁହାଯାଏ, ସେହିପରି ସମସ୍ତ ମନୁଷ୍ୟ ନିଜ ପିତାଙ୍କର ବଂଶଧର ବୋଲି କୁହାଯାଏ, ମାତାଙ୍କର ନୁହେଁ। ତେବେ କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ମାତା ମରିୟମଙ୍କର ସନ୍ତାନ ବୋଲି କୁହାଗଲା? କାରଣ ଅନ୍ୟମାନଙ୍କର ତୁଳନାରେ ପ୍ରଭୁ ଯୀଶୁଙ୍କର ଶାରୀରିକ ପିତା ନଥିଲେ, ସେ କୁମାରୀ ମରିୟମଙ୍କ ଦ୍ୱାରା ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ହେବା ଈଶ୍ୱରଙ୍କର ଅଦ୍ଭୁତ ଶକ୍ତି ଦ୍ୱାରା ଏବଂ ଅନନ୍ତ ଅସୀମ ଯୋଜନା ନିମନ୍ତେ ହୋଇଥିଲା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବାର 700 ବର୍ଷ ପୂର୍ବେ ଯିଶାୟ ଭବିଷ୍ୟତ ବକ୍ତା ତାଙ୍କର ଜନ୍ମ ହେବାର ପ୍ରଣାଳୀକୁ ଭବିଷ୍ୟବାଣୀ କରିଥିଲେ। ଯିଶାୟ 7:14 ପଦରେ ଲେଖାଯାଏ, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ ରଖିବ, ଯାହାର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ପରମେଶ୍ୱର। ଈଶ୍ୱର ତାହାଙ୍କର ପ୍ରତିଜ୍ଞାକୁ ପୂରଣ କଲେ, କାରଣ ସେ ଅତି ବିଶ୍ୱସ୍ତ ଏବଂ ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଆଉ ଗୋଟିଏ କଥା, କ'ଣ ଆପଣ ଜାଣନ୍ତି କି ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ବାକ୍ୟ? ଈଶ୍ୱର ମୁଖ ନିଃସୃତ ବାକ୍ୟକୁ ଅଧ୍ୟୟନ କରନ୍ତୁ, ଜହନ ଲିଖିତ ସୁସମାଚାର 1:1-14। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଯେତେବେଳେ ଆମେ ପରମେଶ୍ୱରଙ୍କର କ୍ରିଏଟିଭ ପାୱାରକୁ ଦେଖୁ, ଯେଉଁଠି ଆମେ ସମସ୍ତ ବିଷୟକୁ ତାଙ୍କର କେବଳ ଶବ୍ଦ ଦ୍ୱାରା ଅର୍ଥାତ୍ ମୁଖର ବାକ୍ୟ ଦ୍ୱାରା ସୃଷ୍ଟି କଲେ, ଏବଂ ଏଠାରେ ଜହନ କହନ୍ତି ସେହି ବାକ୍ୟ ଦେହବନ୍ତ ହେଲେ, ଯାହା ପ୍ରଭୁ ଯୀଶୁଙ୍କ ବିଷୟରେ କୁହାଯାଉଛି। ସେହିପରି ଯେବେ ତାଙ୍କ ଜନ୍ମ ବିଷୟ ଧ୍ୟାନ କରୁ, ତେବେ ଆମେ ପାଉ ଯେ କିପରି ଅତି ଆଶ୍ଚର୍ଯ୍ୟଜନକ ଭାବେ କୁମାରୀ ନାରୀଙ୍କ ଦ୍ୱାରା ତାଙ୍କର ଜନ୍ମ ହେଲା, ଏବଂ ଯାହାକି ଅନ୍ୟ କେହି ବି ତାଙ୍କ ଭଳି ଜନ୍ମଗ୍ରହଣ କରିନଥିଲେ। କହିବାକୁ ଗଲେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଅତି ୟୁନିକ୍ ଅଟେ। ଆମେ ସମସ୍ତେ ଜାଣୁ ଯେ ଆଦମଙ୍କୁ ପରମେଶ୍ୱର ମାଟିରୁ ନିର୍ମାଣ କରିଥିଲେ, ଏବଂ ଆମେ ସମସ୍ତେ ହେଉଛୁ ଆଦମଙ୍କର ସନ୍ତାନ। ଏମିତିକି ସମସ୍ତ ମହାପୁରୁଷ ଏବଂ ଭବିଷ୍ୟତ ବକ୍ତାମାନେ ମଧ୍ୟ ସେହି ମାଟିର ସନ୍ତାନ ଏବଂ ମାଟିରୁ ନିର୍ମିତ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଜଣେ ଭିନ୍ନ, ଯିଏକି ସ୍ୱର୍ଗରୁ ଧରାପୃଷ୍ଠକୁ ଅବତରଣ କରିଥିଲେ। ସେ ପବିତ୍ର, ପାପଶୂନ୍ୟ ଏବଂ ଶୁଦ୍ଧ ଥିଲେ, କିନ୍ତୁ ଆମେ ସମସ୍ତେ ହେଉଛୁ ଘୃଣ୍ୟ ଯୋଗ୍ୟ, ପାପୀ, ଅଶୁଦ୍ଧ ମାନବ, କାରଣ ଆମେ ସମସ୍ତେ ହେଉଛୁ ଏହି ଧରାପୃଷ୍ଠବାସୀ ଏବଂ ଆମେ ଈଶ୍ୱରଙ୍କ ଆତ୍ମାରେ ଜନ୍ମଗ୍ରହଣ କରିନାହାନ୍ତି। ପବିତ୍ର ଶାସ୍ତ୍ରରେ ଯେତେବେଳେ ଆମେ ପଠନ କରୁ, ସେଠାରେ ଅତି ଅସାଧାରଣ ଭାବରେ ଉଲ୍ଲେଖ ଅଛି, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ପାପୀମାନଙ୍କ ଉଦ୍ଧାର କରିବା ନିମନ୍ତେ ଆସିଥିଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ସ୍ଥାନ କେବେ ବି କେହି ବି ନେଇପାରିବେ ନାହିଁ, କାରଣ ତାଙ୍କର ଜନ୍ମ କୁମାରୀ ନାରୀଙ୍କ ଦ୍ୱାରା ସିଧାସଳଖ ପରମେଶ୍ୱରଙ୍କ ଠାରୁ ଆସିଥିଲେ। କିନ୍ତୁ ଆମେ ଏହି ଜଗତରୁ ଉତ୍ପନ୍ନ ଅଟୁ, ଆମେ ପାପୀ ହେଲେ ସୁଦ୍ଧା ସେ ଆମକୁ ପରିତ୍ୟାଗ ବା ତିରସ୍କାର କରିନାହାନ୍ତି, ବରଂ ତାଙ୍କର ଅସୀମ ପ୍ରେମରେ ପୂର୍ବରୁ ହିଁ ଆମକୁ ବାଛିନେଲେ ଏବଂ ଏହି ପାପମୟ ଜଗତକୁ ଆସିଲେ ଆମକୁ ପବିତ୍ର କରିବା ପାଇଁ। ତେଣୁ ଈଶ୍ୱରଙ୍କ ମହିମା ଏବଂ ଗୌରବ ହେଉ, କାରଣ ପ୍ରଭୁ ଯୀଶୁଙ୍କ ଜନ୍ମ ଅତି ଆଶ୍ଚର୍ଯ୍ୟଜନକ ଅଟେ। ଦ୍ୱିତୀୟରେ, ଯୀଶୁଖ୍ରୀଷ୍ଟଙ୍କ ନିରୀହତା ବା ନିର୍ଦ୍ଦୋଷତା ବିଷୟରେ
ଆପଣଙ୍କର ଧାରଣା କ'ଣ? ଆମେ ଦେଖିଲୁ କି ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ହେବାଠାରୁ ସେ ନିର୍ଦ୍ଦୋଷ ଏବଂ ନିରୀହ ପବିତ୍ର ଶୁଦ୍ଧ ହୋଇ ରହିଲେ। ସେ କଦାପି ପାପ କଲେ ନାହିଁ କି ତିଡ଼େ ହେଲେ ବି ନିଜକୁ ଅପବିତ୍ର କରିନଥିଲେ। କିନ୍ତୁ ଆମେ ସମସ୍ତେ ପାପ ସ୍ୱୀକାର କଲା ପରେ ମଧ୍ୟ ପୁଣି ଥରେ ପାପ କରି ପକାଇଥାଉ, ଈଶ୍ୱରଙ୍କୁ ଧକ୍କା ଦେଇଥାଉ ଏବଂ ନିଜକୁ ମଧ୍ୟ ଦେଇଥାଉ। ଯଦି ଆପଣ ପବିତ୍ର ବାଇବେଲକୁ ଦେଖନ୍ତି ତେବେ ସେଥିରେ ଦାଉଦ, ଯିଏକି ଇସ୍ରାଏଲର ମହାନ ରାଜା, ଏବଂ ଅବ୍ରାହମ, ଏହି ସମସ୍ତେ ହିଁ ପରମେଶ୍ୱରଙ୍କ ଠାରୁ କ୍ଷମା ମାଗିଛନ୍ତି। କିନ୍ତୁ କେବଳ ଯୀଶୁଖ୍ରୀଷ୍ଟ ହିଁ ଜଣେ ଯିଏକି କେବେ ବି କ୍ଷମା ମାଗିନାହାନ୍ତି। କୌଣସି ଶାସ୍ତ୍ରରେ ମଧ୍ୟ ଯୀଶୁଖ୍ରୀଷ୍ଟ ନିଜ ଭୁଲ ପାଇଁ ଅନୁତାପ କରିବାର ପାଇପାରିବେ ନାହିଁ। ଅର୍ଥାତ୍ ଏହା ଦର୍ଶାଏ ଯେ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପବିତ୍ର ଶୁଦ୍ଧ ବ୍ୟକ୍ତି ଏବଂ ଈଶ୍ୱର ଅଟନ୍ତି। ତେବେ ଯେହେତୁ ପ୍ରଭୁ ଯୀଶୁଙ୍କର ପାପଶୂନ୍ୟ ହେତୁ ତାଙ୍କୁ ଆଉ ଶୁଦ୍ଧିକରଣ ବା ପ୍ରାୟଶ୍ଚିତର କୌଣସି ଆବଶ୍ୟକତା ନାହିଁ। ଥରେ ସେ ନିଜ ବିପକ୍ଷମାନଙ୍କୁ ପଚାରିଥିଲେ କି ମୋଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି ବା କିଏ ଦେଇପାରିବ। କିନ୍ତୁ କେହି ବି ହେଲେ ତାଙ୍କ ଭୁଲକୁ ପାଇପାରିନଥିଲେ। ତାଙ୍କ ବାକ୍ୟରେ ବା ତାଙ୍କ କାର୍ଯ୍ୟରେ ସବୁଥିରେ ସେ ପରଫେକ୍ଟ ଥିଲେ। ଏମିତିକି ତାଙ୍କ ଫାଇନାଲ କୃଷବିଦ୍ଧ ହେବାର ପୂର୍ବ ସମୟରେ ମଧ୍ୟ ରମୀୟ ତାଡ଼ନାକାରୀମାନେ ଏବଂ ବିଚାରକର୍ତ୍ତାମାନେ ମଧ୍ୟ ତିନି ଥର ଏହାକୁ ସ୍ୱୀକାର କରିଥିଲେ କି ଆମ୍ଭେ ଏହାଠାରେ କୌଣସି ଦୋଷ ପାଉନାହୁଁ। ତାଠାରୁ ମଧ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେତେବେଳେ ସେ ଜଣେ ଭୂତଗ୍ରସ୍ତ ବ୍ୟକ୍ତିଙ୍କ ନିକଟକୁ ଆସିଲେ ସେହି ମନ୍ଦ ଆତ୍ମା ଚିତ୍କାର କରି ସ୍ୱୀକାର କଲା କି ହେ ନାଜରେତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କ'ଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ। ତୁମ୍ଭେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ମାର୍କ ଲିଖିତ ସୁସମାଚାର 1:24 ପାଇପାରିବା। ହଁ ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ଏହା ଜାଣି ରଖିବାକୁ ହେବ ଯେ ଏହି ଜଗତରେ ଆଜି ପର୍ଯ୍ୟନ୍ତରେ କି ସେହି ବିଚାର ଦିନରେ ମଧ୍ୟ ତାଙ୍କ ପରି କେହି ବି ଶୁଦ୍ଧ, ପରଫେକ୍ଟ ଏବଂ ପବିତ୍ର ବ୍ୟକ୍ତି କେହି ନାହିଁ, କି ତାଙ୍କ ଛଡ଼ା ଆଉ କେହି ବି ରହିବେ ନାହିଁ। ସମସ୍ତେ ହିଁ ପାପ କରିଛନ୍ତି ତାଙ୍କ ଛଡ଼ା, ଏବଂ ତାଙ୍କ ପରି କେହି ବି ନାହିଁ। ତୃତୀୟରେ, ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷାଗୁଡ଼ିକ ଦ୍ୱାରା ଆପଣ କ'ଣ ବୁଝିଲେ ବା କ'ଣ ଶିକ୍ଷା ପାଇଲେ? ସମସ୍ତ ଉତ୍ତମ ଭବିଷ୍ୟତ ବକ୍ତାଗଣ ଈଶ୍ୱରଙ୍କର ଅନନ୍ତ ଅସୀମ ପବିତ୍ର ବାକ୍ୟ ଦ୍ୱାରା ପ୍ରେରିତ ହୋଇଥିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ଈଶ୍ୱରଙ୍କ ବାକ୍ୟ ଥିଲେ ଏବଂ ସମସ୍ତ ସୃଷ୍ଟିର ଓ ପ୍ରେମର ଆଧାର ଥିଲେ। କେବଳ ସେ ଶିକ୍ଷା ହିଁ ଦେଇନଥିଲେ, କିନ୍ତୁ ଶିକ୍ଷା ସହିତ ସେ ସେହି ଅନୁଯାୟୀ ଜୀବନ ମଧ୍ୟ ବିତାଇଥିଲେ। ତାଙ୍କ ଜୀବନରେ ଆନ୍ତରିକ ଏବଂ ବାହ୍ୟିକ ଜୀବନ ମଧ୍ୟରେ କୌଣସି ତଫାତ୍ ନଥିଲା। ଶକ୍ତିଶାଳୀ ଈଶ୍ୱରତ୍ୱ ତାଙ୍କ ବାକ୍ୟ ଏବଂ କାର୍ଯ୍ୟରେ ସ୍ପଷ୍ଟ ରୂପେ ପ୍ରକାଶିତ ହୋଇଥିଲା। ସେହିପରି ତାଙ୍କ ଶିକ୍ଷା ବିଷୟରେ ପବିତ୍ର ଶାସ୍ତ୍ର ବ୍ୟକ୍ତ କରିଥାଏ ଯେ ଲୋକସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟଜନିତ ହେଲେ, କାରଣ ସେ ସେମାନଙ୍କର ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ମାଥ୍ୟୁ ଲିଖିତ ସୁସମାଚାର 7:28-29 ପାଇପାରିବା। ଯେତେବେଳେ ତାଙ୍କ ବିରୋଧୀ ଲୋକମାନେ ତାଙ୍କ ବିରୁଦ୍ଧରେ ଭୁଲ ଧରିବା ପାଇଁ ଲୋକମାନଙ୍କୁ ପଠାଇଥିଲେ, କିନ୍ତୁ ସେହି ଲୋକମାନେ ମଧ୍ୟ ତାଙ୍କ ଶିକ୍ଷା ଶୁଣି ତାଙ୍କର ଚେତା ବୁଡ଼ି ଯାଇଥିଲା ଏବଂ ସେମାନେ ତାଙ୍କ ପାଖକୁ ଆସି ତାଙ୍କ ଉପରେ ହାତ ଦେବାକୁ ଆଉ ସାହସ କରିପାରିନଥିଲେ। କିନ୍ତୁ ସେମାନେ ପ୍ରଧାନ ଯାଜକ ଓ ଫାରୁସୀମାନଙ୍କ ନିକଟକୁ ଫେରିଆସି ସେମାନଙ୍କୁ କହିବାକୁ ଲାଗିଲେ, ଏହି ବ୍ୟକ୍ତି ଯେ ପ୍ରକାର କଥା କହନ୍ତି କୌଣସି ମନୁଷ୍ୟ କେବେ ସେ ପ୍ରକାର କହିନାହିଁ। ସେହିପରି ତାଙ୍କର କିଛି ଶିକ୍ଷାଗୁଡ଼ିକୁ ଟିକିଏ ଧ୍ୟାନ ଦିଅନ୍ତୁ, ଯାହା ସେ ସମସ୍ତ ମାନବ ଜାତି ନିମନ୍ତେ ଦେଇଥିଲେ। ପ୍ରଥମରେ ଜନ ଲିଖିତ ସୁସମାଚାର 8:12 ଲେଖାଯାଏ, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଜନ ଲିଖିତ ସୁସମାଚାର 6:35, ମୁଁ ସେହି ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଦିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ମାଥ୍ୟୁ ଲିଖିତ ସୁସମାଚାର 5:44, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ କ୍ଷମା କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ମାଥ୍ୟୁ ଲିଖିତ ସୁସମାଚାର 7:1-5, ତୁମ୍ଭେମାନେ ଯେପରି ବିଚାରିତ ନ ହେବ ସେଥିପାଇଁ ବିଚାର କର ନାହିଁ,
କାରଣ ଯେଉଁ ବିଚାରରେ ବିଚାର କର ସେହି ବିଚାରରେ ତୁମ୍ଭେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର ସେହି ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ। ଆଉ କାହିଁକି ତୁମ୍ଭେ ତୁମ୍ଭର ଭାଇର ଆଖିରେ ଥିବା କୁଟାଟିକକ ଦେଖୁଅଛ କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତାହା ଭାବି ଦେଖୁନାହଁ? ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ ତୁମ୍ଭ ଆଖିରୁ କୁଟାଟିକକ ବାହାର କରିଦିଏ, ଆଉ ଦେଖ ତୁମ୍ଭ ଆଖିରେ କଡ଼ି କାଠ ଅଛି, ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟାଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ମାଥ୍ୟୁ ଲିଖିତ ସୁସମାଚାର 11:28-30 ପଦରେ କହେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଚ୍ଛ୍ୱାସ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କର ଏହି ଶିକ୍ଷାଗୁଡ଼ିକୁ ଅତି ଗଭୀରତାର ସହ ଧ୍ୟାନ କରିବେ, ତେବେ ବୁଝିପାରିବେ ଯେ ଯୀଶୁଖ୍ରୀଷ୍ଟ ହିଁ ପ୍ରକୃତରେ ଏହି ଜଗତର ଜ୍ୟୋତି, ଏବଂ ଯେଉଁମାନେ ତାଙ୍କ ବାକ୍ୟରେ ଚାଲନ୍ତି ସେମାନଙ୍କୁ ସେ ଅନନ୍ତ ଶାନ୍ତି ଏବଂ ପ୍ରକୃତ ଜୀବନ ଦିଅନ୍ତି। ଅନେକ ଭାବବାଦୀ ଓ ମହାପୁରୁଷ ମଧ୍ୟ ଏହି ଜଗତରେ ଥିଲେ ଏବଂ ସେମାନେ ମଧ୍ୟ କିଛି ମାତ୍ରାରେ ଦୁନିଆକୁ ମାର୍ଗଦର୍ଶନ ଦେଇଥିଲେ ଓ ଆଲୋକିତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ରୂପରେ ଦେଇନଥିଲେ। କିନ୍ତୁ ସେହି ଈଶ୍ୱରୀୟ ଜ୍ଞାନ ଦ୍ୱାରା ଅନୁପ୍ରାଣିତ ହୋଇ ଲୋକମାନଙ୍କ ମଧ୍ୟରେ ପ୍ରତୀୟମାନ ହୋଇଥିଲେ। ଚନ୍ଦ୍ର ଯେପରି ପୃଥିବୀକୁ ଆଲୋକ ଦେଇଥାଏ ସତ, ମାତ୍ର ସେହି ଆଲୋକ ତାର ନିଜଠାରୁ ନୁହେଁ, ବରଂ ସୂର୍ଯ୍ୟଠାରୁ ରିଫ୍ଲେକ୍ଟ କରିଥାଏ। ସେହିପରି ସେମାନେ ମଧ୍ୟ ଅମାବାସ୍ୟାର ଚନ୍ଦ୍ର ପରି ସୂର୍ଯ୍ୟର ଆଲୋକ ବିନା ଅନ୍ଧକାର ହୋଇଗଲେ। କିନ୍ତୁ ଖ୍ରୀଷ୍ଟ ଯୀଶୁ ସେପରି ନୁହନ୍ତି, ବରଂ ମଧ୍ୟାହ୍ନ ସମୟରେ ଝଲସୁଥିବା ଜ୍ୱାଳାମୁଖୀ ପରି ସମ୍ପୂର୍ଣ୍ଣ ଶକ୍ତି ସହିତ ଆଲୋକିତ ଅଟନ୍ତି। ଖ୍ରୀଷ୍ଟ ହିଁ ଅଟନ୍ତି ପ୍ରକୃତ ଆଲୋକ। ସେ ସମସ୍ତ ଭବିଷ୍ୟବାଣୀକୁ ପୂରଣ କରନ୍ତି ଏବଂ ନୂତନ ଆଜ୍ଞାକୁ ପ୍ରକାଶ କରନ୍ତି, ତାହା ହେଉଛି ପ୍ରେମ। ସେ ସ୍ୱୟଂ ପ୍ରେମ ଅଟନ୍ତି ଏବଂ ସେହି ପ୍ରେମ ଦେହ ଧାରଣ କରି ଜଗତକୁ ଆସିଥିଲେ ଏବଂ ସମସ୍ତଙ୍କୁ ପ୍ରେମ କଲେ। ସେ ପୁଣି କହନ୍ତି, ମୁଁ ପଥ ସତ୍ୟ ଓ ଜୀବନ। ମାଥ୍ୟୁ ଲିଖିତ ସୁସମାଚାର 24:35 ପଦରେ ଲେଖାଯାଏ, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଚତୁର୍ଥରେ, ଯୀଶୁଖ୍ରୀଷ୍ଟଙ୍କ ଶକ୍ତି ବିଷୟରେ ଆପଣଙ୍କର ଚିନ୍ତାଧାରା କ'ଣ ବା ଆପଣ କ'ଣ ଭାବନ୍ତି? ଯେ କେହି ବି ଯୀଶୁଖ୍ରୀଷ୍ଟଙ୍କ କାର୍ଯ୍ୟଗୁଡ଼ିକ ବିଷୟରେ ଚିନ୍ତା କରିଥାଏ, ତେବେ ସେ ନିଶ୍ଚୟ ତାଙ୍କ ଅନନ୍ତ ଅସୀମ ଶକ୍ତି ବିଷୟରେ ହୃଦୟଙ୍ଗମ କରିପାରିବ ଯେ ସ୍ୱର୍ଗର ଏବଂ ପୃଥିବୀର ସମସ୍ତ ଅଧିକାର ତାଙ୍କୁ ପ୍ରଦତ୍ତ କରାଯାଇଛି ଏବଂ ସେ ସମସ୍ତ ଶକ୍ତିର ଆଧାର ଅଟନ୍ତି। ଯେଉଁ ସବୁ କାର୍ଯ୍ୟ କେବଳ ପରମେଶ୍ୱରଙ୍କ ବିନା ଆଉ କେହି ମଧ୍ୟ କରିପାରନ୍ତି ନାହିଁ, ଏହିପରି କାର୍ଯ୍ୟଗୁଡ଼ିକ ସେ କରିଥିଲେ, ଯାହା ଦର୍ଶାଇଥାଏ ଯେ ସେ ସ୍ୱୟଂ ପରମେଶ୍ୱର ଅଟନ୍ତି। ସେ କୃଷ୍ଣ ରୋଗୀଙ୍କୁ ତାଙ୍କ ପଦେ ଶବ୍ଦର ଉଚ୍ଚାରଣ ଦ୍ୱାରା ହିଁ ସୁସ୍ଥ କରିଥିଲେ ଏବଂ ତାଙ୍କ ଦୟାଳୁତାରେ ଅନ୍ଧକୁ ତାର ଦୃଷ୍ଟିଶକ୍ତି ଦେଇଥିଲେ। ତାଙ୍କର ଗୋଟିଏ ଶବ୍ଦ ଦ୍ୱାରା ଅଶାନ୍ତ ଝଡ଼କୁ ଶାନ୍ତ କରିଦେଇଥିଲେ। ଭୂତ ଆତ୍ମାକୁ ଧମକାଇ ବାହାର କରିଦେଇଥିଲେ ଏବଂ 5 ରୁଟି ଓ 2 ଭଜା ମାଛ ଦ୍ୱାରା 5,000 ଲୋକମାନଙ୍କୁ ପରିତୃପ୍ତ କରିଥିଲେ। ଆଜି ପର୍ଯ୍ୟନ୍ତରେ ଏହିପରି ଆଶ୍ଚର୍ଯ୍ୟକର୍ମ କେହି ବି କରିନାହାନ୍ତି। କିଛି ଭବିଷ୍ୟତ ବକ୍ତାମାନେ ମଧ୍ୟ ଆଶ୍ଚର୍ଯ୍ୟକର୍ମ କରିଥିଲେ, କିନ୍ତୁ ସେମାନେ ନିଜ ଶକ୍ତିରେ କରିନଥିଲେ, ବରଂ ତାଙ୍କ ପ୍ରଭୁଙ୍କ ଶକ୍ତି ଦ୍ୱାରା କରିଥିଲେ। ଲାଜାର ନାମରେ ଜଣେ ବ୍ୟକ୍ତି ଥିଲେ ଯେ ମୃତ୍ୟୁବରଣ କରି ସମାଧିପ୍ରାପ୍ତ ହୋଇସାରିଥିଲେ। ତାର ସକାକୁଡ଼ ପରିବାର ଲୋକ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ସାହାଯ୍ୟ ପାଇବାକୁ ଆଶା କରୁଥିଲେ ଆଉ ତାଙ୍କୁ ଅନୁରୋଧ କଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ଗ୍ରାମକୁ ଆସି ପହଞ୍ଚିଲେ, ସେତେବେଳକୁ ଲାଜାର ସମାଧିପ୍ରାପ୍ତ ହୋଇ 4 ବିତିଯାଇ ସାରିଥିଲା। ପ୍ରଭୁ ଯୀଶୁ ସେହି ସମାଧି ନିକଟକୁ ଆସି ଉଚ୍ଚ ସ୍ୱରରେ ଡାକ ପକାଇଲେ, ଲାଜାର ଉଠି ଆସ। ତାପରେ ମୃତ ଲୋକ ବାସ୍ତବରେ ସମାଧିରୁ ଉଠି ବାହାରି ଆସିଲେ। ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆପଣ ଆଜି ଯାହାଙ୍କ ପାଇଁ ଜୀବିତ ଅଛନ୍ତି ସେ ଆପଣଙ୍କୁ ଡାକନ୍ତି କି ଆପଣ ଆତ୍ମିକ ମୃତ୍ୟୁଠାରୁ ଉଠି ଆସି ଜୀବନପ୍ରାପ୍ତ ହୁଅନ୍ତୁ, ଅର୍ଥାତ୍ ପାପରୁ ଫେରିଆସି ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ। କାରଣ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଜନ ଲିଖିତ ସୁସମାଚାର 11:25 ପଦରେ ଲେଖାଯାଏ, ହଁ ପ୍ରିୟ ବନ୍ଧୁଗଣ, ଦିନ ଆସିବ ଯେତେବେଳେ ସମସ୍ତ ମୃତ ଲୋକମାନେ ତାହାଙ୍କ ସ୍ୱର ଶୁଣିବେ ଏବଂ ଉଠିବେ ଏବଂ ଈଶ୍ୱରଙ୍କ ସହିତ ଜୀବନରେ ପ୍ରବେଶ କରିବେ। ସେମାନେ ନିର୍ଭୟରେ ସେହି ବିଚାର ଦିନରେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବେ।
ତେବେ ଆପଣ ଏବଂ ମୁଁ ମଧ୍ୟ ଯଦି ତାଙ୍କ ଡାକ ଏବଂ ତାହାଙ୍କ ଆହ୍ୱାନ ପ୍ରତି କର୍ଣ୍ଣପାତ କରୁ ତେବେ ଆମେ ତାହାଙ୍କ ଆନନ୍ଦ ଓ ଜୀବନକୁ ଅନନ୍ତ କାଳ ପାଇଁ ଲାଭ କରିପାରିବା ଏବଂ ସ୍ୱର୍ଗରେ ତାହାଙ୍କ ସହିତ ରହିବା। ସତରେ ଏହା କେଡ଼େ ଆନନ୍ଦର ବିଷୟ ଅଟେ। ପଞ୍ଚମରେ ଯୀଶୁ ଖ୍ରୀଷ୍ଟଙ୍କ ଯନ୍ତ୍ରଣା ଭୋଗ ବିଷୟରେ ଆପଣ କ'ଣ ଚିନ୍ତା କରନ୍ତି? ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ, ଏହା ସତ୍ୟ। ତାଙ୍କ ମୃତ୍ୟୁ ଅତି କଠିନ ଓ ଯନ୍ତ୍ରଣା ଭୋଗ କରିବା ପରେ ହୋଇଥିଲା। ଯୀଶୁ ଖ୍ରୀଷ୍ଟ ପୂର୍ବରୁ ଜାଣିଥିଲେ କି ସେ କେଉଁଭଳି ମୃତ୍ୟୁ ଭୋଗ କରିବାକୁ ଯାଉଛନ୍ତି ଏବଂ ସେ ତା ପୂର୍ବରୁ ଭବିଷ୍ୟବାଣୀ ମଧ୍ୟ କରିଦେଇଥିଲେ। ଆପଣ ମୋତେ ଏବେ କୁହନ୍ତୁ କି ଆପଣ ଜାଣନ୍ତି କି ଆପଣଙ୍କ ମୃତ୍ୟୁ କେଉଁଠି ହେବ? ଏହା ହୋଇପାରେ ନିଜ ସହରରେ ବା ରାସ୍ତାରେ କିମ୍ବା ନିଜ ବିଛଣାରେ, ଆମେ କେହି ବି ଜାଣନ୍ତି ନାହିଁ। କିମ୍ବା କେମିତି ମୃତ୍ୟୁ ଘଟିବ, ଦୁର୍ଘଟଣା ଦ୍ୱାରା ବା ପ୍ରାକୃତିକ ଭାବରେ? କେଉଁ ବୟସରେ ଆମେ ମୃତ୍ୟୁବରଣ କରିବା, କେଉଁ ମାସରେ ଏବଂ କେଉଁ ଦିନରେ? କିମ୍ବା ଆମମାନଙ୍କର ମୃତ୍ୟୁ ପରେ ଆମମାନଙ୍କର ପରିବାର ବର୍ଗଙ୍କର କ'ଣ ହେବ? ବାସ୍ତବରେ ଆମେ କେହି ବି ଆମ ମୃତ୍ୟୁ ବିଷୟରେ ଜାଣନ୍ତି ନାହିଁ। ସେହିପରି ଭବିଷ୍ୟତ ବକ୍ତାମାନେ ମଧ୍ୟ ନିଜର ନିଯୁକ୍ତି ସମୟ ବିଷୟରେ ଆଗରୁ କେହି ଜାଣିନଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିସାରିଥିଲେ ଏବଂ ଭବିଷ୍ୟତବାଣୀ ମଧ୍ୟ ଦେଇସାରିଥିଲେ କି ସେ ଯିହୁଦୀମାନଙ୍କ ଏବଂ ଯାଜକମାନଙ୍କ ଦ୍ୱାରା ଏବଂ ବିଜାତୀୟ ରମ୍ୟ ଲୋକମାନଙ୍କ ଦ୍ୱାରା ଯନ୍ତ୍ରଣାଗ୍ରସ୍ତ ହେବା ପରେ ଜେରୁସାଲମ ସହରରେ ତାଙ୍କର ମୃତ୍ୟୁ ହେବ ବୋଲି। ତାଙ୍କର ସ୍ୱ ଇଚ୍ଛାରେ ସେ କେଉଁଦିନ ମୃତ୍ୟୁବରଣ କରିବେ ତାହା ମଧ୍ୟ ସ୍ଥିର କରିଥିଲେ। ସେଦିନ ଯେଉଁଦିନ ଲୋକମାନଙ୍କର ବିଶେଷ ଦିନ ଥିଲା, ଯାହାକି ନିସ୍ତାର ପର୍ବ ଥିଲା, ଯେଉଁଦିନ କି ଗୋଟିଏ ମେଷକୁ ବଳି ଦିଆଯାଉଥିଲା, ଯାହାଦ୍ୱାରା ତାଙ୍କର ପାପ ହେତୁ ତାଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ଆଉ ଆସିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ସମସ୍ତ ଜଗତର ପାପ ପାଇଁ ମେଷ ଶାବକ ତୁଲ୍ୟ ସବୁ ପାପ ନିଜ ଉପରେ ନେଇ ମୃତ୍ୟୁବରଣ କରିଥିଲେ। ତେଣୁ ଈଶ୍ୱରଙ୍କ କ୍ରୋଧ ସେହିମାନଙ୍କ ଉପରେ ଆଉ ଆସିବ ନାହିଁ ଯେଉଁମାନେ ତାହାଙ୍କ ଉପରେ ବିଶ୍ୱାସ କରନ୍ତି, କାରଣ ସେଦିନ ସେହି କୃଷ ଉପରେ ଯନ୍ତ୍ରଣା ଆମ ପାଇଁ ଭୋଗିଥିଲେ। ଯେଉଁ ଈଶ୍ୱରଙ୍କର କ୍ରୋଧ ଆମ ଉପରେ ଆସିବାର ଥିଲା ତାହା ଯୀଶୁଖ୍ରୀଷ୍ଟ ନିଜ ଉପରେ ନେଇଯାଇଥିଲେ। ସେଥିପାଇଁ ଯେ କେହି ବି ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରେ ସେ ତାହାଙ୍କ ରକ୍ତ ଦ୍ୱାରା ପରିଷ୍କୃତ ହୁଏ ଏବଂ ସବୁଦିନ ପାଇଁ ନିର୍ଦ୍ଦୋଷ ବୋଲି ଘୋଷିତ ହୋଇଥାଏ। ବର୍ତ୍ତମାନ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ମୃତ୍ୟୁର ସମୟ, ପ୍ରଣାଳୀ ଏବଂ ଅର୍ଥ କ'ଣ ବୋଲି ଭବିଷ୍ୟବାଣୀ ଦେଇନଥିଲେ, ବରଂ ତାର ଶିଷ୍ୟମାନଙ୍କୁ ନିଶ୍ଚିତ କରିଦେଇଥିଲେ ତାଙ୍କର ମୃତ୍ୟୁର ତିନି ଦିନ ପରେ ସେ ମୃତ୍ୟୁରୁ ପୁନର୍ଜୀବିତ ହେବେ। ତାଙ୍କର ଏହି ବିଜୟର ପୁନର୍ଜୀବିତକୁ କେହି ବି ଅସ୍ୱୀକାର କରିପାରିବ ନାହିଁ, କାରଣ ଏହା ବାସ୍ତବ ଅଟେ। ଯୀଶୁଖ୍ରୀଷ୍ଟ ସ୍ୱୟଂ କହିଥିଲେ, କେହି ମୋ ପ୍ରାଣ ନେଇଯାଇପାରେ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। କାହାକୁ ମଧ୍ୟ ନିଜ ମୃତ୍ୟୁ ବିଷୟରେ ଜଣାନାହିଁ ଏବଂ ନିଜକୁ ପୁନର୍ଜୀବିତ କରିବାକୁ ଶକ୍ତି ମଧ୍ୟ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ଥିଲା। ସେ ଆମ ସମସ୍ତଙ୍କ ପାପ ନିମନ୍ତେ ଏବଂ ଆମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଆମ ବଦଳରେ ନିଜେ ମୃତ୍ୟୁବରଣ କରିଥିଲେ। ସେ ହିଁ ଏକମାତ୍ର ଈଶ୍ୱର ଯିଏ ମୃତ୍ୟୁରୁ ଜୀବିତ ଅଟନ୍ତି ଏବଂ ତାଙ୍କ ଆତ୍ମିକ ଜୀବନ ସମସ୍ତଙ୍କୁ ଦେଇଛନ୍ତି। ଯେ କେହି ତାହାଙ୍କଠାରେ ବିଶ୍ୱାସ କରନ୍ତି ସେ ସମସ୍ତଙ୍କୁ ସେ ଜୀବନ ପ୍ରଦାନ କରନ୍ତି। ମୁଁ ଚ୍ୟାଲେଞ୍ଜର ସହିତ କହିପାରିବି ଯେ ଏହି ସଂସାରରେ ଏମିତି କେହି ବି ବ୍ୟକ୍ତି ନାହାନ୍ତି ଯିଏକି ତାର ମୃତ୍ୟୁ ପରେ ଜୀବିତ ହୋଇ ଆଉ କେବେ ମରିନାହିଁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଅନୁଗ୍ରହର କାରଣ ହେଲା। ହଁ ପ୍ରିୟ ବନ୍ଧୁଗଣ, ଆମେ ସମସ୍ତ ବିଷୟକୁ ଏହି ଭିଡ଼ିଓରେ ଆଲୋଚନା କରିପାରିବା ନାହିଁ, ତେଣୁକରି ବାକି ବିଷୟଗୁଡ଼ିକ ଆମେମାନେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏହି ଭିଡ଼ିଓ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।